ସାଙ୍ଗମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ ଯେ ଆପଣ କେଉଁ କେଉଁ ସ୍ଥାନର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି। ସେହି ହିସାବରେ ମୁଁ ଆଗକୁ ମଧ୍ୟ ଭିଡ଼ିଓ ଗୁଡ଼ିକ କ୍ରିଏଟ୍ କରିବି। ଗତକାଲି ଜଣେ କମେଣ୍ଟ କରି ମୋତେ କହିଥିଲେ ବାଣୀ ବିହାର ନିକଟରୁ ଏମ୍ସ ମେଡ଼ିକାଲ ପର୍ଯ୍ୟନ୍ତର ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବା ନିମନ୍ତେ। ତ ଚାଲନ୍ତୁ ଆଜି ଆମେମାନେ ବାଣୀ ବିହାର ନିକଟରୁ ଏମ୍ସ ମେଡ଼ିକାଲ ପର୍ଯ୍ୟନ୍ତର ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବା। ସାଙ୍ଗମାନେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମର ଚ୍ୟାନେଲ କୁନମୁନ ବ୍ଲଗକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବର୍ତ୍ତମାନ ସାଙ୍ଗମାନେ ମୁଁ ବାଣୀ ବିହାର ଓଭରବ୍ରିଜ୍ ଉପରୁ ଏମ୍ସ ମେଡ଼ିକାଲ ଆଡ଼କୁ ଧୀରେ ଧୀରେ ଗତି କରୁଛି। ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା ହେଉଛି ବାଣୀ ବିହାର ଓଭରବ୍ରିଜ୍ ଉପର ରାସ୍ତାଟା। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଧୀରେ ଧୀରେ ଆଗକୁ ବଢ଼େଇବା।